ହେ ସୁଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ଘର କରିଥିବେ କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଆମେ କହନ୍ତି ଆଜିକାଲି ଟାଉନ୍ ବଜାର ଘର ଜାଗା କିଣୁଛି କି ହଜାର ସ୍କୋୟାର ଫୁଟ୍ କିଣୁଛି, ରେଟ୍ ଯେଉଁଭଳିଆ ବଢ଼ିଲାଣି ହୁ ହେଇକି ହୁତା ବଢ଼ୁଛି ସବୁ ଜାଗାର ରେଟ୍, ହଜାର ସ୍କୋୟାର ଫୁଟ୍ରେ ଘର କେମିତି କରିବି, ବାଡ଼ି ଟିକେ ରଖିଥିବି, ସାତଶହ ପଚାଶ ସ୍କୋୟାର ଫୁଟ୍ରେ ଘରଟା କରିବି। ଆଚ୍ଛା ଆମେ କ'ଣ କଲେ ନା ଘର ବନେଇଲେ ଏବଂ କୌଣସି ଜାଗା ଯେମିତି ଛାଡ଼ିବାନି, ସିଡ଼ିଟା କଲେ ସିଡ଼ି ତଳେ କ'ଣ କରିଦେବା, ଗୋଟେ ଲାଟ୍ରିନ୍ ବାଥରୁମ୍ ଗୋଟେ କରିଦେଲେ ହୁଅନ୍ତା ନି, ସେ ଜାଗାଟା କାହିଁକି ବେକାରେ, କମ୍ ଜାଗାରେ ଘର କରୁଛେ, ଜାଗା ରେଟ୍ ଯାହା ହେଲାଣି, ସିଡ଼ି ତଳେ ଗୋଟେ ଲାଟ୍ରିନ୍ ବାଥରୁମ୍ ଆମେ କରିଦେବା, ସିଡ଼ି ତଳେ ଲାଟ୍ରିନ୍ ବାଥରୁମ୍ ଆମେ କଲେ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, କଦାପି ଆପଣ ସିଡ଼ି ଘର ଯଦି କରିଥିବେ, ସିଡ଼ି ଘରେ ଲାଟ୍ରିନ୍ ବାଥରୁମ୍ କେବେ କରିବେ ନାହିଁ। ଯଦି କଲେ ତାହେଲେ ବାସ୍ତୁ ଦୋଷ ସେ ଘରେ ରହିବ, କିଛି ସିଡ଼ି ତଳେ କିଛି କରିବେ ନାହିଁ। ଯଦି ସିଡ଼ି ଘରେ ବା ଲାଟ୍ରିନ୍ ବାଥରୁମ୍ ଆପଣ କରିବେ, ବାସ୍ତୁ ଦୋଷ ରହିଲା, ଘରେ ଅଶାନ୍ତି ଲାଗି ରହିବ। ବାରମ୍ବାର କହୁଛୁ ଘରେ ଅଶାନ୍ତି ଲାଗି ରହିବ, ଶାନ୍ତି ଆସିବ ନାହିଁ। ତେଣୁ ସିଡ଼ି ତଳେ କିଛି କରିବେ ନାହିଁ। ଇଏ ହେଉଛି ଆଜିର ଅନୁଚିନ୍ତା।